ମାର୍ଗଶିର ମାସ ଶେଷ ଗୁରୁବାରରେ ମହାଲକ୍ଷ୍ମୀଙ୍କ ପ୍ରିୟ ଭୋଗ ଅଟକାଳି ବନେଇଲି। ଜୟ ମା ଲକ୍ଷ୍ମୀ। ପ୍ରଥମେ ହାଣ୍ଡିଟିକୁ ବସେଇ ଗରମ କରିନେଲି। ସେଥିରେ ଗୁଆ ଘିଅ କିଛି ଗରମ କରିଦେଲି। ତ ଗୁଆ ଘିଅ ଏପଟେ ଗରମ ହେଇଯାଇଥିଲା। ଗୋଟେ କଂସା ପାଣି ଢାଳିଦେଲି, କାରଣ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଚାଉଳ ଭେଦେଇ ଦେଇଛି। ଏପଟେ ଗୋଟେ କଂସା ପାଣି ଗରମ ହେଇଗଲା। ପାଣିରେ କିଛି ଗୁଡ଼ ମିଶାଇଦେଲି। ଗୁଡ଼ ଆଉ ପାଣି ଭଲ ଭାବରେ ଗୋଳେଇ ହେଇଗଲା। ଖଣ୍ଡେ ଅଦା ଛେଚିଦେଲି। ଅଦା ଛେଚିକି ଗୁଣ୍ଡ କରିକି ପାଣିରେ ମିଶାଇଦେଲି। ଆଉ କିଛି ଗୁଜୁରାତି, ଗୁଜୁରାତିକି ମଧ୍ୟ ଭଲ ଭାବରେ ଛେଚିଦେଲି। ଗୁଜୁରାତି ଗୁଣ୍ଡ ପକାଇଦେଲି ଆଉ ଗୋଲମରିଚ। ଗୋଲମରିଚ, ଗୁଜୁରାତି, ଅଦା ଛେଚା ଭଲ ଭାବରେ ପାଣିରେ ମିଶାଇଦେଲି। ତ ପାଣି ଭଲ ଭାବରେ ଫୁଟିଗଲା। ପାଣି ଫୁଟିଗଲା ପରେ ମୁଁ ନଡ଼ିଆ କିଛି କୋରିକି ରଖିଥିଲି, ଯେଉଁ ନଡ଼ିଆ କୋରାଟାକୁ ପାଣିରେ ମିଶାଇଲି। ସେ ପାଣି ଭଲ ଭାବରେ ଫୁଟିଗଲା। ଆଉ ସେପଟେ ମୁଁ ବସୁମତୀ ଚାଉଳ ଗୋଟେ ଗ୍ଲାସ୍ ଭେଦେଇ ଦେଇଥିଲି, ତାକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି। ସେ ଚାଉଳ ବଟାଟା ମୁଁ ପକାଇଲି, ଧୀରେ ଧୀରେ ମିଶିଗଲା। ଦେଖନ୍ତୁ, ଅଟକାଳିଟା ବର୍ତ୍ତମାନ ବଢ଼ିଆ ଭାବରେ ଫୁଟୁଛି। ଅଟକାଳି ଫୁଟିଲା ଭିତରେ ମୁଁ ଗରମ କରିକି ରଖିଥିବା କ୍ଷୀର ତା ଦେହରେ ମିଶାଇଲି। ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଯାଇଛି, ବଢ଼ିଆ ଭାବରେ ସିଝି ଯାଇଛି। ମହାଲକ୍ଷ୍ମୀଙ୍କ ପ୍ରିୟ ଭୋଗ ଅଟକାଳି ପ୍ରସ୍ତୁତ ହେଇଗଲା। ମହାଲକ୍ଷ୍ମୀଙ୍କର ଅଟକାଳି। ଜୟ ମା ଲକ୍ଷ୍ମୀ।